ଭିଡିଓଟି ମୁଁ ଆପଣମାନଙ୍କୁ ଦେଖାଉଛି ଏଟା ହଉଛି ପଟ୍ଟାମୁଣ୍ଡେଇ ବିଜୁ ପାର୍କ ପାଖରେ ଥିବା ଗୋଟେ ଶୌଚାଳୟ ଯୋଉଟା 2023 ମସିହାରେ ତିଆରି କରାଯାଇଛି ଆଉ ହେମନ୍ତ ସାହୁ ଆମର ଯିଏ ଆଜ୍ଞାବର ଅଛନ୍ତି ଚେୟାରମ୍ୟାନ୍ ତାଙ୍କ ଦ୍ୱାରା ତିଆରି କରାଯାଇଛି 2023 ରୁ 2026 ପର୍ଯ୍ୟନ୍ତ ଏଟା ତାଲା ପଡିକି ରହିଛି। କିଛି ଲୋକ କହିବେ ଏବେ ତ ସରକାର ବଦଳିଗଲା କାହିଁ ତାଲା ପଡିକି ଅଛି। ସରକାର ବଦଳିବା ଆଗରୁ ବୋଧେ ନବୀନ ବାବୁ ନିଜେ ଆସି ସେଠି ହଗୁଥିଲେ ସରକାର ଭାଙ୍ଗଲା ପରେ ନବୀନ ବାବୁ ଆସିପାରୁନାହାନ୍ତି ସେଥିପାଇଁ ତାଲା ପଡିକି ଅଛି। ତ ଟିକେ ଖରାପ ଲାଗିବା କଥା ସରକାର ବିଜେଡି ହଉ ବିଜେପି ହଉ ଯିଏ ବି ହଉ ସେ ଶୌଚାଳୟ ତିଆରି କରିବାରେ ହେମନ୍ତ ସାହୁ କି ତ ବିଧାୟକ ଧ୍ରୁବ ସାହୁ ତାଙ୍କ ପକେଟରୁ ପଇସା ଯାଇନି ପଇସା ଆମ ପକେଟରୁ ଯାଇକି ସେଠି ତିଆରି ହେଇକି ପଡିଛି। ଆଜି ବି ତାଲା ପଡିକି ପଡିଛି ଆଉ ତାର ପାରିପାର୍ଶ୍ୱିକ ପରିସ୍ଥିତି ଆପଣମାନେ ଦେଖିପାରୁଥିବେ ମଧୁଆଙ୍କର ଆଡା ବନିକି ଅଛି। ଚାରିଆଡେ ଅଳିଆ କଚରା ପଡିକି ରହିଛି। 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଛୋଟ ମୋଟ କଥା ନୁହଁ। ଗୋଟେ କୋଠରୀ ବିଶିଷ୍ଟ ସ୍ନାନାଗାର ଆଉ ଶୌଚାଳୟ ତିଆରି କରିବାକୁ 20 ଲକ୍ଷ ଖର୍ଚ୍ଚ କରାଯାଇଛି ଯୋଉଟା ଫଳକରେ ଲେଖା ହେଇକି ଅଛି। ଯଦି ଗୋଟେ ଶୌଚାଳୟରେ 20 ଲକ୍ଷ ଖର୍ଚ୍ଚ ହଉଛି ତାହେଲେ ବିଜୁ ପକ୍କା ଘରରେ 2 ଲକ୍ଷ ଟଙ୍କା କେମିତି ମିଳୁଥିଲା ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ଘର ତିଆରି କରିବା ଲାଗି ଯୋଉଠି 20,000 ପଳଉଥିଲା ପିସିରେ 1,80,000 ଗୋଟେ ଲୋକ ଘର କେମିତି ତିଆରି କରିବ। ଆପଣ ମାନେ ତ ନିଜେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଶୌଚାଳୟ ତିଆରି କରିବାରେ। ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଟୋଟାଲ ଜିରୋ, ଚେୟାରମ୍ୟାନ୍ ଜିରୋ, ଏମଏଲଏ ଜିରୋ, କୌଣସି କାମ ହେଇପାରିନି ପଟ୍ଟାମୁଣ୍ଡେଇରେ। ରାସ୍ତାଘାଟ ନାହିଁ, ବର୍ଷା ଦିନେ ପାଣି, ଡ୍ରେନ୍ ଫ୍ଲପ୍, ଅଳିଆ ଆବର୍ଜନା ଉଠା ଉଠି ସେ କାମ ବି ଫ୍ଲପ୍। ଚାରିଆଡେ ଅଳିଆ ପଡିକି ରହୁଛି। ଆଖି ବନ୍ଦ କରି ସେମାନେ ଜଣେ ତାଙ୍କର ଇନୋଭାରେ ବସି ପଳଉଛନ୍ତି ଜଣେ ତାଙ୍କର ନୂଆ ଫର୍ଚୁନରରେ ବସି ପଳଉଛନ୍ତି। ଆଖି ଏମିତି ବନ୍ଦ କରିଦଉଛନ୍ତି ପୁରା ଧର୍ମରାଜ ହେଇଯାଉଛନ୍ତି। ସେ କିଛି ଜାଣିପାରୁନାହାନ୍ତି କଣ ହଉଛି। ଆମେ ଖାଇଯିବା ତେଣିକି ଯାହା ହଉ ସଂସାର ଭାସିଯିବ 5 ବର୍ଷ ପରେ ଆସିବା ନ ଆସିବା ଏବେଠୁ ପକେଟରେ ପୁରେଇକି ରଖିଦବା। ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଏତେ ବି ବୋକା ହୁଅନି। ସରକାର ଯିଏ ବି ହଉ ବିଜେଡି ହଉ ବିଜେପି ହଉ କଂଗ୍ରେସ ହଉ ଯିଏ ବି ସରକାର ହଉ ସେଥିରେ କିଛି ମତଲବ ନାହିଁ। କାମ ହବା ଦରକାର। ସବୁବେଳେ ମନେ ରଖିଥାଉ ସେ ପଇସା ଯୋଉ ସେଠି ଲାଗିଛି ସେ କାହା ପକେଟରୁ ଏମଏଲଏ ପକେଟ ହଉ କି ଚେୟାରମ୍ୟାନ୍ ପକେଟ ହଉ ସେଠୁ ଲାଗିନି। ଆମରି ପଇସା ସେଠି ଲାଗିଛି ଆଉ ସେ ପଇସାର ପ୍ରତ୍ୟେକ ଟଙ୍କାଟାର ଉତ୍ତର ଦରକାର। ତେଣୁକରି ମୁଁ ଅନୁରୋଧ କରୁଛି ଆମର ଏମଏଲଏ ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ ତୁରନ୍ତ ଆସି ସେଠି ହଗିକି ସେଟାକୁ ଉଦ୍ଘାଟନ କରନ୍ତୁ। ତେଣୁ ସାଧାରଣ ଲୋକମାନେ ଏମିତି ଉପକୃତ ହେଇପାରିବେ। ରହିଲି, ଜୟ ଜଗନ୍ନାଥ।